ଏଇ ଘରେ ସିନା ସମ୍ଭାବନାକୁ ଡରି ମୋ ସହିତ କଥା କହୁନ, ହେଲେ ଏଠି ତ ସେ ନାହିଁ। ମୋ ସହିତ ଟିକେ ମନ୍ଦିର ଯିବ। ଯିବିନି। ରାଗିକି କହୁଛ ନା? ନା ନା, ସତରେ କହୁଛି ଯିବିନି ଯିବିନି ଯିବିନି। ଆଉ କଣ ନା? କାହିଁକି ଯିବି? ତୁମର କିଏ? ମୋ ସ୍ତ୍ରୀ ତ ସମ୍ଭାବନା, କୋଟି କୋଟି ଟଙ୍କାର ମାଲିକାଣୀ, ଭଲ ଘର, ଭଲ ଗାଡି, ବହୁତ ସୁଖ ରଖେ। ମୋ ରାଗ ଚିଡ଼ା ବୋଲି କହୁଛି। ଭାରି ତ ସ୍ୱାମୀ ପଡ଼ିଆ ଦେଖେଇ ହଉଥିଲ, ମୋ ବିନା ବଞ୍ଚି ପାରିବନି ବୋଲି କହୁଥିଲ। ଏ ଦିନ କେଇଟାରେ ଏତେ ବଦଳି ଗଲ କେମିତି? ରାତି 9ଟାରୁ କବାଟ କିଳି ଶୋଇ ପଡୁଛ ଯେ ଯେତେ ଡାକିଲେ ବି ଜମା ଶୁଣୁନ। ହଁ, ଡଲପ ଗଦି, ଏସି ରୁମ୍, ବାବୁଙ୍କୁ ନିଦ ହେଇଯାଉଥିବ।